ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆମେ, ମୁଁ କାହିଁକି, ଆମେ ସମସ୍ତେ ଆଜି ବହୁତ ଖୁସି ଥିଲୁ, ଯେହେତୁ ଆଜି ଆମର ସନାତନୀ ଟାଇଟଲ ଟ୍ରାକ୍ ଉନ୍ମୋଚନ ହେଲା। ଷ୍ଟୁଡିଓ ଭର୍ସନ ଆଜି ରିଲିଜ ହେଇଛି। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସବୁ ସନାତନୀ, ସବୁ ହିନ୍ଦୁମାନଙ୍କୁ ଅନୁରୋଧ କରିବି, ଗୀତଟିକୁ ବହୁତ ମାତ୍ରାରେ ଶୁଣନ୍ତୁ ଏବଂ ଢେର ମାତ୍ରାରେ ତାକୁ ସେୟାର ଏବଂ ସବସ୍କ୍ରାଇବ କରି ସବୁ ସନାତନୀଙ୍କ ପାଖରେ ଗୀତଟିକୁ ପହଞ୍ଚାନ୍ତୁ। ଗୀତ ରିଲିଜ ହେଇଛି, ବମ୍ବେରେ ବି ବମ୍ବେ ଗାୟକ ଗାଇଲେ। ସେମିତି କିଛି ନାହିଁ। ବମ୍ବେ ଗାୟକ କାହିଁକି ଗାଇଲେ ତାର କିଛି ମାନେ ନାହିଁ। ଗୀତଟି ଯୋଉ ଧରଣର ଥିଲା, ଯୋଉ ସ୍କେଲରେ ଥିଲା, ମ୍ୟୁଜିକ ଡାଇରେକ୍ଟରଙ୍କର ଇଚ୍ଛା ଥିଲା ଯେ ଗୀତଟିକି କୃଷ୍ଣା ବେଉରାଙ୍କ କଣ୍ଠରେ ଆମେ ବୋଲେଇଲେ ଭଲ ହବ। ତେଣୁ ପ୍ରଯୋଜକ ଅନୁମତି ଦେଲେ ଯେ କୃଷ୍ଣା ବେଉରା ବୋଲନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଗୀତଟି କୃଷ୍ଣା ବେଉରା ବୋଲେଇଲେ। ଅନେକ ସମୟରେ ଅନେକ ଫିଲ୍ମ ଏବଂ ଧର୍ମକୁ ନେଇ ନାଟକ କରାଯାଉଛି ଏବଂ ତା ଷ୍ଟୋରିକୁ କରାଯାଉଛି, ଏମିତି ବାଦ ବିବାଦ ଭିତରେ ଛନ୍ଦି ହେଉଛି। ଏହାକୁ ନେଇକି ରାଜନୀତି ହବ? ମୋ ବାପାକୁ ମୋ ବାପା କହିବି, ମୋ ମାକୁ ମୋ ମା କହିବି, ବାଦ ବିବାଦ କାହିଁକି ଆସିବ? ମୁଁ ହିନ୍ଦୁ, ମୁଁ ଛାତିରେ ହାତ ବାଡ଼େଇ ମୁଁ ହିନ୍ଦୁ କହିବି। ମୁଁ ସନାତନୀ, ମୁଁ ଛାତିରେ ହାତ ବଢେଇ ସନାତନୀ କହିବି। ଯିଏ ଯୋଉ ଜାତିର, ସିଏ ତା ଛାତିରେ ହାତ ବଢେଇ ଯେତେବେଳେ ତା ଜାତିକି କହିପାରୁଛି, ମୁଁ ମୋ ଜାତିର ଯେତେବେଳେ ନାଁକୁ ପ୍ରଚାର କରିବି, ପ୍ରସାର କରିବି, ସେତେବେଳେ ବାଦ ବିବାଦର ପ୍ରଶ୍ନ ଉଠୁଛି କି ଉଠୁନି? ନାଁ, ଗାଁର ନାଁ ରହୁଛି କୃଷ୍ଣପୁର, ମୁସଲମାନଙ୍କ ସଂଖ୍ୟା ଅଧିକ ରହୁଛି। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଆମେ ସବୁ ପରେ ସବୁ କଥାରେ ଆମେ ଆମର ଆମେ ନିଜେ ହିଁ ଦାୟୀ ଥାଉ। ସେଟା କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡିବ ଯେ କାହାଣୀରେ କଣ ଟୁଇଷ୍ଟ ଆସୁଛି, କାହିଁକି ସେ ଗାଁର ନାଁ ଶ୍ରୀକୃଷ୍ଣପୁର ରଖା ହେଇଛି।